नमस्कार, प्रश्नकाल को स्वागत करुछु मु शांति भूषण। धान किणार अव्यवस्था को सब बड़े अभियोग हुए जे ऑफिसर आ मिलर भितर मधुचंद्रिकार एबे एही मधुचंद्रिका अभियोग उपरे मोहर मारी केन्द्रीय तदंतकारी टीम रो रिपोर्ट। आज से प्रसंग में आलोचना करवा प्रश्नकाल प्रकृत में मधुचंद्रिकार गुमर केमिति फिटेई केन्द्रीय रिपोर्ट टीम केन्द्रीय टीम रिपोर्ट और विशेषकर जो चारोटी जिले बरगढ़ बलांगीर एवं आउ गोटे सोनपुर एवं नयागढ़ ये चारोटी जिले में जो तदंत होता मार्च 22 रु 25 तारीख सुधा से तदंत रिपोर्ट रे कौन अच्छी या को नहीं बीजेपी एवं कांग्रेस सरकार को केमिति घेरी मधुचंद्रिका नहीं आज प्रश्नकाल मार्च 22 रु 25 तारीख भितर केन्द्रीय टीम ओडिशा को आसी से चारोटी जिला गस्त करते बरगढ़ बलांगीर सोनपुर एवं नयागढ़ ये चारोटी जिले में जहाँ तथ्य हस्तगत समानकर होता मंडी अव्यवस्था को नहीं से रिपोर्ट पदा को आसापर आज बीजेपी टार्गेट कर सरकार को किंतु बड़ कथा हूँ से रिपोर्ट अर्गस हस्तगत हो जो रिपोर्ट में स्पष्ट भाव में उल्लेख अच्छी बरगढ़ पद्मपुर सोहेला बलांगीर सालेभटा सोनपुर डुंगुरीपाली नयागढ़ रणपुर ये चारोटी स्थान रे जो सरजमीन तदंत कर सेंट्रल टीम से अनियमितता अव्यवस्थार सद्यतम उदाहरण ताजा उदाहरण सामना को आसी आम ए प्रसंगे आलोचना करवा आम सहित रे बीजेपी कृषक मोर्चार राज्य सभापति प्रदीप पुरोहित जदुमणि पाणिग्राही चाषी नेता एवं प्रदीप देवता एम समस्त आम सहित सामिल होती। प्रथम प्रदीप बाबू आपन को स्वागत करुच्ची जो रिपोर्ट आसी केन्द्रीय टीम र ये मार्च मासर रिपोर्ट मार्च मासर से आसते विशेषकर मुझक बरगढ़ कथा पचारापी चाहूँगी जेहेतु बरगढ़ कहु भारत ओडिशार भात हाँ से जो रिपोर्ट आसी सोहेला और पद्मपुर जितेक दिन मंडी खोल कथा से मंडी खोली ना और चाषी को शोषण कर टोकन लैप्स कर लैप्स आपको आप कमी देखुं देखु ओडिशा रे धान किणा बिकारे व्यापक अव्यवस्था होउछि। टोकनटा चाषी को तांकर धान किणिबा पई ए सरकार बोधे टोकन रो व्यवस्था करिना हंती। टोकन जरिया रे किभली चाषी धान बिकी परबोनी बहुत संख्या रे चाषी रे टोकन लैप्स होउछि सेथि पई बोधे सरकार ए व्यवस्था करिछि। एवं आज जो कथा भारतीय जनता पार्टी उल्लेख करूछि ए कथा सारा राज्य रे केवल भारतीय जनता पार्टी नुह आप जदि देखिए सारा ओडिशा रे जो जो जगार कृषक संगठन अच्छी जो जो जगार सारा ओडिशा विभिन्न जगार कलाहांडी ठू नहीं कि सुंदरगढ़ पर्यंत कोस्टल अंचल जाजपुर खोर्धा बालेश्वर सब अंचल रे ये धान किणा बिकारे राज्य रे चाषी असंतोष अच्छा एवं अभियोग आम करूलु चाषी संगठन माने मध्य करूले जे धान किणा बिकरे मिलर्स कौनसी भूमिका नहीं अन्य राज्य रे मिलर्स माने चाषी धान किणवा पई मंडी को जानती नहीं सेठिकार सरकार माने चाषी धान किणती एवं चाषी सरकार धान किणी सारा पर मिलर्स मंडी धान उठाए ओडिशा रे तार व्यतिक्रमी हो व्यतिक्रम होई जोटा केन्द्रीय दल आसी डेप्युटी सेक्रेटरी खाद्य जोगाण विभाग आपणकर एफसीआई रो अधिकारी माने से आमे जो कथा कहतलु एठिकार चाषी माने जो कथा कहतले तार सत्यता से माने उद्घाटन कले एवं ओडिशा सरकार रो जो सांघातिक चित्र अछि मिलर्स को सह जो बैंड करिछि एवं मिलर्स माने ओडिशा राज्य रे सर्वे सर्वा एठी कोनोसी क्वालिटी कंट्रोल रो भूमिका नै एठी कोनोसी आरएमसी पैक्स रो भूमिका नै एठी सीधा सोलक एठी समस्त रो बर्ती रे सर्वा। हां निश्चित आपन आपन का उत्तर आसी सही कथा म जानिया पई चाहू छी चासी नेता का पाखरु जदुमणि बाबू अछंती जदुमणि पाणिग्राही स्वागत करू छी आपन को जो कथा रिपोर्ट रे आसी छी केंद्रीय टीम जो आसी थिले जे एठी मिलर होउछन्ति सर्वे सर्वा मिलर को मर्जी रे चासी धान बिकिब नहले चासी धान बिक्री करि परबनी ए जो अभिजोग चासी माने विभिन्न समय रे करूथिले एथरे मोहर लागि छि गोटे प्रकार आको आपण केमे देखछन्ति देखन तो ओडिशा रे सरकार जो कहउछन्ते जे पैक्स प्रहसन अटे प्रकृत रे मिलर्स माने ही धान किणुछन्ति मिलर्स माने कटनी छट्टी करूछन्ति माने आश्चर्य लगुच्छे पैक्स बाला अच्छा सरकारी संस्था धान किणुची
ତାହେଲେ ଫେର କିଷାନ ଠାରୁ କ୍ୱିଣ୍ଟାଲ ପିଛା କିଲୋ ସାତ କିଲୋ ଆଠ କିଲୋ ନଅ କିଲୋ ଧାନ କାଟୁଛି କି ଏ ଧାନ କଟନୀ ହେଉଛି କେମିତି ଏଇଟା ପୁରା ମିଲ୍ ମାଲିକମାନଙ୍କର ଏକ ଷଡ଼ଯନ୍ତ୍ର ଅଛି ପ୍ରତ୍ୟେକ ମଣ୍ଡିକୁ ମିଲ୍ ମାଲିକମାନେ ହିଁ ପରିଚାଳନା କରୁଛନ୍ତି ମାତ୍ର ଫେରୁଛି ପ୍ରଦୀପ ଦେବତା ଅଛନ୍ତି କଂଗ୍ରେସ ନେତା ପ୍ରଦୀପ ବାବୁ ଯୋଉ ଅଭିଯୋଗ ପଶ୍ଚିମ ଓଡ଼ିଶାରେ ଚାଷୀ ସଂଗଠନ କରୁଥିଲେ ବା ଚାଷୀମାନେ କରୁଥିଲେ ଏବେ ଗୋଟେ ପ୍ରକାର ସେହି ଅଭିଯୋଗ ଉପରେ ମୋହର ଲାଗିଛି କେନ୍ଦ୍ରୀୟ ଟିମ୍ ଆସିଥିଲା ଅନୁସନ୍ଧାନ କଲା ଯେଉଁ ରିପୋର୍ଟ ଆସିଛି ବରଗଡ଼ ବଲାଙ୍ଗୀର ସୋନପୁର ନୟାଗଡ଼ ଏ ଚାରୋଟି ଜାଗାକୁ ସେମାନେ ଯାଇଥିଲେ ଏବଂ ତଥ୍ୟ ଯାହା ସେମାନେ ଦେଇଛନ୍ତି ଇଏ ସାଂଘାତିକ ତଥ୍ୟ ମାନେ ମିଲର ଅଫିସର ମଧୁଚନ୍ଦ୍ରିକା ଏଇଥିରେ ମିଲରଙ୍କ ମର୍ଜିରେ ଧାନ କିଣା ହେଉଛି ଏଥିରେ ଦ୍ୱିମତ କିଛି ନାହିଁ ଶୁଣନ୍ତୁ ଯୋଉ ବି ସରକାର ହଉ ଯୋଉ ସରକାର ଉପରେ ଯଦି ବ୍ୟବସାୟୀ ହାବି ହେଇଗଲା ସେଇ ସରକାର ଗଣତନ୍ତ୍ରକୁ ରକ୍ଷା କରିପାରିବନି ଆଜି ଗଣତନ୍ତ୍ରର ପ୍ରକୃତ ଲୋକ ଯଦି କିଏ ଅଛନ୍ତି ସେ ହଉଛନ୍ତି ଚାଷୀ ଯିଏକି ଅମଳ କରିକିରି ମେହନତ କରିକିରି ଧାନ ସଂସାରକୁ ଦଉଛି ଆଜି ଆମର ବରଗଡ଼ ଜିଲ୍ଲା ହଉଛି ଭାତହାଣ୍ଡି ଓଡ଼ିଶାରେ କୁହାଯାଉଛି କିନ୍ତୁ ବରଗଡ଼ ଜିଲ୍ଲାର ମୁଁ କଥା କହିପାରିବି ଏବେ ଚାଷୀମାନେ ଯୋଉ ଅବସ୍ଥାରେ ଅଛନ୍ତି ଆପଣ ଆସନ୍ତୁ ଦେଖିବେ ରୋଡ ଉପରେ ଧାନ ପଡିଛି ଆଉ ପାଣି ତା ଉପରେ ବର୍ଷା ହେଇକି ଗଜା ହେଇଗଲାଣି ବର୍ତ୍ତମାନ ଯାଏ ଧାନ ପଡିକି ରହିଛି ଏହାର ମୁଖ୍ୟ କାରଣ ହଉଛି ଏଇ ମିଲର୍ସ ଏବଂ ସରକାରଙ୍କର ମଧୁଚନ୍ଦ୍ରିକା ମିଲର୍ସ ସବୁବେଳେ ଚାହିଁବ ଶୋଷଣ କରିବା ପାଇଁ ଏଥିରେ ଦ୍ୱିମତ କିଛି ନାହିଁ କିନ୍ତୁ ସରକାରକୁ ଭୋଟ ଦେଇକିରି କିଏ ବସିଛି ସରକାରରେ ଲୋକ ବସେଇଛନ୍ତି ସେ ଲୋକଙ୍କୁ ଯୋଉ ରେସ୍ପେକ୍ଟ ନ କରିକି ସରକାର ଯୋଉ ବର୍ତ୍ତମାନ ମିଲର୍ ସାଙ୍ଗରେ ମିଶିଯାଉଛି ସେଥିପାଇଁ ଏ ଦୁର୍ଦ୍ଦଶା ଚାଷୀମାନଙ୍କୁ ଭୋଗିବାକୁ ପଡୁଛି ଆଜି ଆପଣ ଦେଖନ୍ତୁ ବରଗଡ଼ରେ ଗତ ବର୍ଷ ଥିଲା 95 କେତେଟା ମିଲ୍ ଏଇ ବର୍ଷ 124 ମିଲ୍ ହେଇଗଲାଣି କାହିଁକି ବଢୁଛି ଇଣ୍ଡଷ୍ଟ୍ରିଆଲାଇଜେସନ ବଢିବା କଥା ଏଥିରେ ଦ୍ୱିମତ କିଛି ନାହିଁ କିନ୍ତୁ ସେଥିରେ ଯୋଉମାନେ ଷ୍ଟେକ୍ ହୋଲ୍ଡର ତାଙ୍କର ବି ତ ଲାଭ ହେବା କଥା ଆଜି ଚାଷୀ ବିଷ ଖାଇ ଆତ୍ମହତ୍ୟା କରୁଛି ଆପଣମାନେ ଜାଣିଥିବେ 3-4 ଦିନ ତଳେ ଗୋଟେ ଘଟଣା ଘଟି ସାରିଛି ଚାଷୀ ବିଷ ଖାଇକି ମରୁଛି ଅଥଚ ବରଗଡ଼ ଜିଲ୍ଲାରେ ମିଲ୍ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି ଛତିଶଗଡ଼ର ପ୍ରାୟ ଧାନ ଆସିକିରି ବରଗଡ଼ର ମିଲ୍ ମାନଙ୍କରେ ଭର୍ତ୍ତି ହେଇଗଲାଣି ଯଦି ସରକାର ଯୋଉ ସମସ୍ୟା ଥିଲା ଖରିଫରେ ଏବେ ସେଇ ସମସ୍ୟା ରବିରେ ମଧ୍ୟ ରହିଛି ମାନେ ଚାଷୀଙ୍କ ଧାନ ଉଠୁନି କେଉଁଠି କେଉଁଠି ଆମେ ଦେଖୁଛୁ ମାନେ ଖଳାରେ ଧାନ ଗଜା ହେଇଗଲାଣି ବର୍ଷାରେ ତ ଏଠି ସରକାର କହୁଛନ୍ତି ଆମେ ରେକର୍ଡ ପରିମାଣର ଧାନ କିଣୁଛୁ ଗତଥର ଖରିଫରେ କହିଥିଲେ ଯାହା କିଣା ହେଇଥିଲା 2019-20 ଏଥର ତାଠୁ ଅଧିକା କିଣା ହେଲା ଏଥରକ ମଧ୍ୟ ରବିରେ କହୁଛନ୍ତି ଆମେ ଆମ ଧାନ କିଣା ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି ତ ବାସ୍ତବ ଚିତ୍ର କିଛି ଭିନ୍ନ କଥା କହୁଛି ଆପଣ ତ ଗ୍ରାଉଣ୍ଡ ଜିରୋରେ ଚାଷୀଙ୍କ ସହିତ କଥା ହେଉଥିବେ ପ୍ରକୃତରେ ସେଠି ବରଗଡ଼ ହଉ ସମ୍ବଲପୁର ହଉ ଏଠି କ'ଣ ସ୍ଥିତି କ'ଣ ସ୍ଥିତି ବହୁତ ଖରାପ ଅଛି ଧାନ ସମସ୍ତଙ୍କର ଯୋଉ ଆପଣ ଖଳା କହୁଛନ୍ତି ବର୍ତ୍ତମାନ ଖଳା ତ ବହୁତ ଲୋକ କମ କରିଦେଲେଣି ଡାଇରେକ୍ଟ ବିଲରୁ ଆଣିକିରି ଧାନକୁ ସେମାନେ ମାର୍କେଟକୁ ନେବା ପାଇଁ ଚାହୁଁଛନ୍ତି ସେଥିପାଇଁ ରୋଡ ରଖିଛନ୍ତି ରୋଡ ଆପଣ ଯଦି ବରଗଡ଼ରୁ ପଦ୍ମପୁର ଯାଇ ଯିବେ କି ବରଗଡ଼ରୁ ଭେଡ଼େନାଳି ଯିବେ ଆପଣ ଦେଖିବେ ରୋଡ ଉପରେ କେତେ ଧାନ ପଡିଛି ଆଉ ସବୁ ଧାନ ଗଜା ହେଇସାରିଲାଣି ଚାଷୀମାନଙ୍କୁ ଏଥର ଆପଣ ଯୋଉ କହୁଛନ୍ତି ହଇରାଣ ହଉଛନ୍ତି ବୋଲି ଚାଷୀମାନଙ୍କୁ ଜାଣିକି ହଇରାଣ କରାହଉଛି ଏ ବର୍ଷ ଆଉ ଗୋଟେ ନୂଆ ଜିନିଷ ହେଇଛି ଯଦି ଆପଣଙ୍କ ପାଖରେ ଟୋକନ ବି ଅଛି ଆପଣଙ୍କର ଧାନ ବିକ୍ରି କରିବା ପାଇଁ ରେଡି ବି ଅଛି ଆପଣ ଆରଏମସି ମାର୍କେଟକୁ ଯେତେବେଳେ ଯିବେ ମାର୍କେଟ ୟାର୍ଡକୁ ସେଥିରେ ଆପଣଙ୍କର ନାଁରେ ସେ ଟେଗିଂ ହେଇନଥିବ ମିଲ୍ର ନାଁ ବୁଝିପାରିଲେ ଯୋଉଟାକି ଗୋଟେ ନୂଆ ଜିନିଷ ମାନେ ବର୍ତ୍ତମାନ ଷ୍ଟାର୍ଟ କରିଛନ୍ତି ସରକାର ଜାଣି ଶୁଣିକିରି ଇଣ୍ଟେନ୍ସନାଲି ମୁଁ ତ ପୁରା ରେସ୍ପେକ୍ଟଫୁଲି ସରକାରକୁ ଏଇ ଜିନିଷଟା ମୁଁ କହିବି ରେସ୍ପନ୍ସିବିଲିଟି ପାର୍ଟିର ଗୋଟେ ସ୍ପୋକନ୍ ସ୍ପୋକ୍ସପର୍ସନ୍ ହିସାବରେ ଯେ ସରକାର ଜାଣି ଶୁଣିକି ଚାଷୀଙ୍କଠୁ ଧାନ ନ ନେବା ପାଇଁ ଏଇ ବାହାନା କରୁଛନ୍ତି ଆଉ ପ୍ୟାକ୍ସ ଏଥିରେ ଷ୍ଟେକ୍ ହୋଲ୍ଡର ହଉଛି ସରକାରଙ୍କ ସାଙ୍ଗରେ ପ୍ୟାକ୍ସ ସାଙ୍ଗରେ ମିଶି ପୁରା ଓଡ଼ିଶାକୁ ଏମାନେ ଖାଇଦେଲେଣି ଆଉ ବାକି କିଛି ନାହିଁ ନିଶ୍ଚିତ ଭାବରେ ପ୍ରଦୀପ ରହିତ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି ଯୋଉ କଥା ପାଣିଗ୍ରାହୀ କହୁଥିଲେ ସେ ତ ପାଣିଗ୍ରାହୀ କହୁଥିଲେ ବା ଚାଷୀ ନେତା ଯାହା କହୁଥିଲେ ଏବଂ ସେ ତ ଦେବତା ଯାହା କହୁଥିଲେ ଗ୍ରାଉଣ୍ଡରେ ସ୍ଥିତି କିଛି ଅଲଗା କଥା କହୁଛି ସରକାର କିଛି ଅଲଗା କଥା କହୁଛନ୍ତି କେନ୍ଦ୍ରୀୟ ରିପୋର୍ଟ ଏ ସବୁ ଉପରୁ ଗୁମର ଫିଟେଇଛି ବା ପରଦା ହଟେଇଛି ମୋର ଆପଣଙ୍କୁ ପ୍ରଶ୍ନ ଯେଉଁ ମଣ୍ଡି ଖୋଲିବାର ଯେଉଁ ନିୟମ ରହିଛି 151 ଦିନ ବିଭିନ୍ନ ସ୍ଥାନରେ ସେ 151 ଦିନ ଖୋଲୁଛି 4 ଜାଗାରେ ତ ରିପୋର୍ଟ ଆସିଛି ବରଗଡ଼ର ପଦ୍ମପୁର ସୋହେଲା ସାଲେବଟା ଡୁଙ୍ଗୁରିପାଲି ରଣପୁର ନୟାଗଡ଼ର ଏ 4 ଜାଗାର ସିନା ରିପୋର୍ଟ ଆସିଛି ବାକି ପୁରା ଓଡ଼ିଶାରେ ଖରିଫ କଥା କୁହନ୍ତୁ ରବି କଥା କୁହନ୍ତୁ
ଯେତିକି ଦିନ ମଣ୍ଡି ଖୋଲିବା କଥା ମଣ୍ଡି ଖୋଲୁଛି। ଦେଖନ୍ତୁ ଯୋଉ କଥା ଆମର ପ୍ରଦୀପ ଦେବତା ଭାଇ କହୁଥିଲେ କଂଗ୍ରେସର ନେତା, ସେ ବି ଚାଷୀମାନଙ୍କର ସହ ଅଛନ୍ତି ବରଗଡ଼ ଜିଲ୍ଲା ଆନ୍ଦୋଳନରେ, ଏବଂ ଯିଏ କଳାହାଣ୍ଡି ନୂଆପଡ଼ା ଜିଲ୍ଲାର ଜଣେ ଚାଷୀ ନେତା ହିସାବରେ ଲଗାତାର ଚାଷୀମାନଙ୍କର ସମସ୍ୟା ନେଇକି ଲଢ଼ୁଛନ୍ତି ଯଦୁମଣି ପାଣିଗ୍ରାହି, ସେ ତ ଆପଣଙ୍କୁ ବତାଇଲେ ଦୁଇ ଜଣ। ଏବଂ ଏଠି ଦେଖନ୍ତୁ ଯୋଉ କେନ୍ଦ୍ରୀୟ ଦଳ ଆସିଥିଲା, ଚାରିଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କର ଜାଗା ଗସ୍ତ କରିଛି, ଯେଉଁ ଜିଲ୍ଲାରେ ଚାରି ଚାରି ଜଣ ପାୱାରଫୁଲ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ସୁଶାନ୍ତ ସିଂ ବରଗଡ଼ ଜିଲ୍ଲାର, ଆପଣଙ୍କ ନିରଞ୍ଜନ ପୂଜାରୀ ସୋନପୁର ଜିଲ୍ଲାର, ଆପଣ ଟୁକୁନି ସାହୁ ବଲାଙ୍ଗୀର ଜିଲ୍ଲାର କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ, ଏବଂ ଅରୁଣ ସାହୁ କ୍ୟାବିନେଟ୍ ମନ୍ତ୍ରୀ, ଚାରିଜଣ ପ୍ରଭାବଶାଳୀ କେନ୍ଦ୍ରମନ୍ତ୍ରୀଙ୍କର ମଣ୍ଡି ଏ କେନ୍ଦ୍ରୀୟ ଟିମ୍ ଯାଇଥିଲା। ଏବଂ ସେଇଠି ଯେଉଁ ଅବ୍ୟବସ୍ଥା ଦେଖିଲା, ଯେଉଁ କଥା ଆପଣ କହୁଛନ୍ତି, ଧରନ୍ତୁ ଆପଣଙ୍କର ଅବଧି 151 ଦିନ ସ୍ଥିର ହୋଇଛି ଯେ ମଣ୍ଡି 151 ଦିନ ଖୋଲିବ, ଯେଉଁ ରିପୋର୍ଟ ଦେଲେ ଯେ ପଦମପୁର ସୋହେଲାରେ 75 ଦିନ, ବଲାଙ୍ଗୀର ସାଲେଭଟାରେ ଆପଣଙ୍କର 40 ଦିନରେ ବନ୍ଦ କରିଦେଲେ ମଣ୍ଡି, ଆପଣଙ୍କର ଡୁଙ୍ଗୁରିପାଲି ସୋନପୁରରେ 43 ଦିନରେ ବନ୍ଦ କରିଦେଲେ ମଣ୍ଡି, ଆପଣଙ୍କର 92 ଦିନରେ ଟାଙ୍ଗୀ ନୟାଗଡ଼ରେ ବନ୍ଦ କରିଦେଲେ, ଆଉ ଆଜି ବି ମୁଁ ଆପଣଙ୍କୁ କହୁଛି ଏଇ ଯେଉଁ ରବି ଋତୁରେ ଆପଣଙ୍କର ମଣ୍ଡି ଅଧିକାଂଶ ଜାଗାରେ ବନ୍ଦ କରିଦେଲେଣି। ଆପଣଙ୍କର ବିଜେପୁର ବରପାଲି ଝାରବନ୍ଦ ପାଇକମାଳର ଯେଉଁ ମଣ୍ଡି ଖୋଲିବା କଥା 30 ପର୍ଯ୍ୟନ୍ତ ତାଠୁ ଅଧିକା ସବୁ ମଣ୍ଡି ବନ୍ଦ କରିଦେଲେଣି ଏବଂ କହିଲେ ମଣ୍ଡି କ୍ଲୋଜ୍ ହେଇଗଲା। ନିଶ୍ଚିତ ଭାବରେ ଏବଂ ଯେଉଁ କଥା ଆପଣ କହୁଛନ୍ତି ଏଟା କେନ୍ଦ୍ରୀୟ ରିପୋର୍ଟରେ ସ୍ପଷ୍ଟ ହୋଇଛି, କିନ୍ତୁ ବଡ଼ କଥା ହେଉଛି ଯେ ଖରିଫରେ ଯେତିକି ଚାଷୀ ନା ପଞ୍ଜୀକରଣ କରିଥିଲେ ଧାନ ବିକ୍ରି କରିବା ପାଇଁ 1497,000, କିନ୍ତୁ ଧାନ ବିକିଲା ବେଳକୁ 1192,000 ଚାଷୀ ଧାନ ବିକ୍ରି କରିପାରିଲେ, ବାକି ଚାଷୀ ଧାନ ବିକ୍ରି କରିପାରିଲେ ନାହିଁ। ମିଲର ଏବଂ ଅଫିସରଙ୍କର ମଧୁଚନ୍ଦ୍ରିକା, ଯେଉଁଠି ଧାନ କିଣାର ବ୍ୟବସ୍ଥା କଥା କୁହାଯାଉଛି, 4 ଜିଲ୍ଲାକୁ କେନ୍ଦ୍ରୀୟ ଟିମ୍ ଆସିଥିଲେ, ସେ କେନ୍ଦ୍ରୀୟ ଟିମ୍ର ରିପୋର୍ଟରେ କ'ଣ ଅଛି ଗ୍ରାଫିକାଲି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଇଏ ହେଉଛି ସେ ଟିମ୍ର ରିପୋର୍ଟ, ଏଥିରେ ବରଗଡ଼ କଥା ଯଦି ଆପଣ ଦେଖିବେ, ଦେଖନ୍ତୁ ବରଗଡ଼ରେ କେନ୍ଦ୍ରୀୟ ଟିମ୍ ଯେଉଁ 2 ଜାଗାକୁ ଯାଇଥିଲେ, ସେଠି ପଦ୍ମପୁର ଏବଂ ସୋହେଲା, ସେଠି ମଣ୍ଡି ଖୋଲିଥିଲା ମାତ୍ର 75 ଦିନ। ନିୟମ ରହିଛି ଯେ 151 ଦିନ ମଣ୍ଡି ଖୋଲିବା କଥା, କିନ୍ତୁ ଖୋଲିଥିଲା ମାତ୍ର 75 ଦିନ। ଏବଂ ଏଠି ଟୋକନ୍ ଲ୍ୟାପ୍ସ କଲା, 251 ଚାଷୀଙ୍କର ଟୋକନ୍ ଲ୍ୟାପ୍ସ କରିଛି କେବଳ ବରଗଡ଼ର ପଦ୍ମପୁର ଏବଂ ସୋହେଲା ଏ 2 ମଣ୍ଡିରେ। ଇଏ ହେଉଛି ବରଗଡ଼ର ଚିତ୍ର। ତାପରେ ବଲାଙ୍ଗୀର ଚିତ୍ର ଆପଣ ଦେଖନ୍ତୁ, ବଲାଙ୍ଗୀରରେ କ'ଣ ହୋଇଛି ଗ୍ରାଫିକାଲି ଯେଉଁ ତଥ୍ୟ ଅଛି, ବଲାଙ୍ଗୀରରେ ସାଲେଭଟା 102 ଚାଷୀଙ୍କର ଟୋକନ୍ ସେଠି ଲ୍ୟାପ୍ସ କରିଛି, ଏବଂ ସେଠି ମଣ୍ଡି ଖୋଲିଥିଲା ମାତ୍ର 40 ଦିନ। ନିୟମ ରହିଛି 151 ଦିନ ଖୋଲିବା କଥା, କିନ୍ତୁ ସେଠି ଖୋଲିଛି ମାତ୍ର 40 ଦିନ। ସେଠି ମାତ୍ର 6 ମିଲର ସେମାନେ ଧାନ କିଣା ପୁରା ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଇଏ ହେଉଛି ଅନିୟମିତତା, ଇଏ ହେଉଛି ବଲାଙ୍ଗୀର ଚିତ୍ର ସାଲେଭଟାର। ଏବେ ଦେଖନ୍ତୁ ସୋନପୁରର କଥା, ସୋନପୁର ଡୁଙ୍ଗୁରିପାଲି, ଯେଉଁଠି 253 ଚାଷୀଙ୍କର ଟୋକନ୍ ଲ୍ୟାପ୍ସ ହୋଇଛି, ମଣ୍ଡି ଖୋଲିଥିଲା ମାତ୍ର 43 ଦିନ। ସେଠି କମ୍ପ୍ୟୁଟର କିମ୍ବା ପ୍ରିଣ୍ଟର କିଛି ନଥିଲା, ସରକାର କହୁଛନ୍ତି ଯେ ଫୁଲ୍ ଡିଜିଟାଇଜେସନ୍ କରିଛନ୍ତି, କିନ୍ତୁ ଆଂଶିକ ଡିଜିଟାଇଜେସନ୍ ଥିଲା। ଏବଂ ଏ ଚିତ୍ର ହେଉଛି ସୋନପୁରର, ଯେଉଁଠି ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଏରିଆ। ଏବଂ ତାପରେ ନୟାଗଡ଼ ଦେଖନ୍ତୁ, ମନ୍ତ୍ରୀ ଅରୁଣ ସାହୁଙ୍କ ଜାଗା, ସେଠି ଆଂଶିକ ଡିଜିଟାଇଜେସନ୍ ହୋଇଥିଲା ଏବଂ 30 ଦିନ ମାତ୍ର ମଣ୍ଡି ଖୋଲିଥିଲା। ରଣପୁରରେ ଜଣେ ମିଲରଙ୍କୁ 90% ଧାନ କିଣିବା ପାଇଁକି ଅନୁଗ୍ରହ ଦେଖାଇଥିଲେ ସରକାର ବା ପ୍ୟାକ୍ସ। ସେଠି ଚିତ୍ର ହେଉଛି ଯେ ପ୍ୟାକ୍ସଙ୍କ ସମ୍ପାଦକଙ୍କ ମର୍ଜିରେ ପୁରା ଧାନ କିଣା ପ୍ରକ୍ରିୟା ଚାଲିଥିଲା। ଇଏ ହେଉଛି ନୟାଗଡ଼ର, ଯେଉଁ 4 ଜିଲ୍ଲା ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ରହିଛି, ବରଗଡ଼ ବଲାଙ୍ଗୀର ସୋନପୁର ଏବଂ ନୟାଗଡ଼, ଇଏ ହେଉଛି 4 କ୍ୟାବିନେଟ୍ ମନ୍ତ୍ରୀଙ୍କର ଏରିଆ। ଜଣେ ହେଉଛନ୍ତି ସୁଶାନ୍ତ ସିଂ ବରଗଡ଼ର, ଟୁକୁନି ସାହୁ ବଲାଙ୍ଗୀରର, ନିରଞ୍ଜନ ପୂଜାରୀ ସୋନପୁରର, ଅରୁଣ ସାହୁ ନୟାଗଡ଼ର। ଏହି 4 ସ୍ଥାନରେ ଧାନ କିଣିବାର ଯେଉଁ ଅନିୟମିତତା, ସେହି ଅନିୟମିତତାର ଗୁମର ଖୋଲିଛି କେନ୍ଦ୍ରୀୟ ଟିମ୍ର ରିପୋର୍ଟ। ଏବଂ ଆମେ ଯିବା ଚାଷୀ ନେତା ଯଦୁମଣି ପାଣିଗ୍ରାହୀଙ୍କ ପାଖକୁ। ସୀତ ପାଣିଗ୍ରାହୀ, ଯେଉଁ ତଥ୍ୟ କେନ୍ଦ୍ରୀୟ ଟିମ୍ର ରିପୋର୍ଟରେ ଆସିଛି, ନିଶ୍ଚିତ ଭାବରେ ସାଂଘାତିକ ଚାଷୀଙ୍କୁ ଶୋଷଣ କରାଯାଉଛି। ଏବଂ ଆମେ ଯେଉଁ ବିଷୟରେ ଆଲୋଚନା କରୁଛେ ଯେ ମିଲର ଏବଂ ଅଫିସର ଏମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ଶୋଷଣର ଶିକାର ହେଉଛନ୍ତି, ଏବେ ରବି କଥା ଆପଣ କୁହନ୍ତୁ। ରବିରେ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରୁ, ସେ ନୂଆପଡ଼ା ହେଉ, ବଲାଙ୍ଗୀର ହେଉ, କିମ୍ବା ସୋନପୁର ହେଉ, ସବୁଠି ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ସବୁଠୁ ବଡ଼ ସମସ୍ୟା ହେଉଛି ଟୋକନ୍, ଯେଉଁ ଚାଷୀ ଧାନ ଅମଳ କରିଛି ତା ପାଖକୁ ଟୋକନ୍ ଆସୁନି, ଯେଉଁ ଚାଷୀ ଧାନ ଅମଳ କରିନି ତା ପାଖକୁ ଟୋକନ୍ ଆସୁଛି, ଏବଂ ଯେଉଁ ଏ ଅବଧି ରହିଛି 12-15 ଦିନ ସେଥିରେ ମଧ୍ୟ ସମସ୍ୟା ହେଉଛି। କ'ଣ କ'ଣ ସମସ୍ୟା ଚାଷୀଙ୍କ ସମସ୍ୟା ବର୍ତ୍ତମାନ ରହିଛି, 3-4 ମୁଖ୍ୟ ସମସ୍ୟା ଆପଣ କୁହନ୍ତୁ। ଦେଖନ୍ତୁ, ଟୋକନ୍ ବ୍ୟବସ୍ଥା, ଯିଏ ଟୋକନ୍ ଇସ୍ୟୁ କରୁଛି ଏବଂ ଯିଏ ଟୋକନ୍ ପାଉଛି ଏବଂ ଟୋକନ୍ ଯେଉଁଠି ବ୍ୟବହାର ହେବ, କାହାରି ସାଙ୍ଗରେ କାହାରି ତାଳମେଲ ନାହିଁ, ସମନ୍ୱୟ ନାହିଁ, ଯେଉଁଥିପାଇଁ ଏ ଟୋକନ୍ ବ୍ୟବସ୍ଥାଟା ଚାଷୀଙ୍କ ପାଇଁ ଘାତକ ହୋଇସାରିଛି। ଟୋକନ୍ ଇସ୍ୟୁ ହେଲା ପରେ ଚାଷୀ ଧାନ ତାର ପ୍ରସ୍ତୁତ ହେଲା କି ନାହିଁ, ତାର ପାଇଁ କୌଣସି
ମାନେ ସହମତି ନ୍ୟାୟ ନ ଯାଇକି ତାକୁ ଟୋକନ ଇସ୍ୟୁ କରିଦିଆ ହେଲା। ସେ ଟୋକନ ପାଇଲା ପରେ ଧାନ ବିକିବା ମାନେ ପାଇଛନ୍ତି ବୋଲି ଆଜି ରବି ମଣ୍ଡିରେ ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ପ୍ୟାକ୍ସର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ବି ଜଣାଯାଉ ନାହିଁ ଏଥର ପାଇଁ। ଆଗ ଖରିଫରେ ପ୍ୟାକ୍ସକୁ ଆର ଦିନ ସନ୍ଧ୍ୟା ଟୋକନ ଇସ୍ୟୁ ହେଇଛି ବୋଲି, ଚାଷୀକୁ ଟୋକନ ଇସ୍ୟୁ ହେଇଛି ପ୍ୟାକ୍ସ ବାଲା ଜାଣୁନାହାନ୍ତି, ଏବଂ ବହୁତ ଚାଷୀ କାର ପୁଅ କଲେଜରେ ପଢ଼ୁଛି କରିଛନ୍ତି, ସେ ପୁଅ ସେତେ ସିନ୍ସିୟର ନୁହେଁ ସିରିୟସ ନୁହେଁ, ତାର ଟୋକନ ସେ ତ ପ୍ରଦୀପ ଦତ୍ତା ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହୁଁଛି ଯେଉଁ ଭିତ୍ତିଭୂମି କଥା କୁହାଯାଉଛି, ମଣ୍ଡିର ଭିତ୍ତିଭୂମି ସେଣ୍ଟ୍ରାଲ ଟିମ୍ର ରିପୋର୍ଟରେ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ମାର୍କେଟ ୟାର୍ଡ଼ରେ ଭିତ୍ତିଭୂମି ନାହିଁ, ଅଧିକ ଧାନ କିଣିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ନାହିଁ, ଧାନ ବସ୍ତାକୁ ରଖିବା ପାଇଁ ଅଧିକ ଗୋଦାମ ଘର ନାହିଁ। ବିଶେଷ କରି ଯଦି ଧାନ ଏଇଠି ଏଇଟା ଗୋଟେ କାରଣ ବୋଲି କୁହାଯାଉଛି, ଧାନ ରହିବ କେଉଁଠି? ସେଇଥିପାଇଁ ସରକାର ଜାଣିଶୁଣି ଚାଷୀଙ୍କ ପାଖକୁ ଧାନ ନେଉନାହାନ୍ତି, ଇଏ ଗୋଟେ କାରଣ କି? ବହୁତ ଭଲ ପ୍ରଶ୍ନଟା ଆପଣ କଲେ। ଆଜି ଦେଖନ୍ତୁ ମୁଁ ତିନିଟା ମଣ୍ଡିର ଆପଣଙ୍କୁ ଉଦାହରଣ ଦେବି। ଆଜ୍ଞା, ଅତାବିରା ମଣ୍ଡି ବରଗଡ଼ର ଯୋଉଟା ହାଟ ଧାନର ହୃଦୟ କହିଲେ ଚଳେ, ଅତାବିରା ମଣ୍ଡି, ସେଠି ବର୍ତ୍ତମାନ ଆଜି ଦିନରେ 85 crores ତାଙ୍କର କ୍ୟାସ ଗଚ୍ଛିତ ଅଛି ସେ ମଣ୍ଡିର, ଅତାବିରା ମାର୍କେଟ ୟାର୍ଡର। ତାପରେ ବରଗଡ଼ର, ବରଗଡ଼ରେ 58 crore ଅଛି କ୍ୟାସ ଫ୍ଲୋ ତାଙ୍କର, ନଗଦ ପୁରା କ୍ୟାସ। ପଦ୍ମପୁରରେ ଅଛି 33 crore, କିନ୍ତୁ ଚାଷୀଙ୍କ ଧାନ ପଡିଛି ରୋଡରେ। ଯଦି ସରକାର ସେଇ ପଇସାକୁ କମସେ କମ ତାର କିଛି ଅଂଶ ୟୁଜ କରିକିରି ଯଦି ଷ୍ଟକିଂ କରିବା ପାଇଁ ଯଦି ବ୍ୟବସ୍ଥା କରନ୍ତେ, ଚାଷୀ ଟିକେ ଆଶ୍ୱସ୍ତି ବୋଧ କରନ୍ତେ, ତାପରେ ଆମେ ମାନେ ମିଶିକିରି ସମସ୍ତେ ସାର ସମସ୍ୟାର ସମାଧାନ କରିବା ପାଇଁ ଚାହାନ୍ତୁ ଆମେ। କିନ୍ତୁ ସରକାର କଣ କରିଛନ୍ତି, ଟାର୍ଗେଟ ଯଦି ଫାର୍ଷ୍ଟ ଦେଲେ ସରକାର, ସରକାରଙ୍କର ଇଣ୍ଟେନସନ ଟାକୁ ଆପଣ ମାର୍କ କରନ୍ତୁ, ସରକାର ଫାର୍ଷ୍ଟ ଟାର୍ଗେଟ ଦେଲେ 40 lakh quintal, ଠିକ ଅଛି। ତାପରେ ପୁଣି ଯେତେବେଳେ ଆନ୍ଦୋଳନ ହେଲା, ରୋଡ ବ୍ଲକିଂ ହେଲା, ପ୍ରଦୀପରେ ମାନେ ସମସ୍ତେ ଝମେଲା କଲେ, ଷ୍ଟାର୍ଟ କଲେ, ତାପରେ ପୁଣି ବଢେଇଗଲା 10 lakh 58 hazar quintal, ତାପରେ ପୁଣି ସରିଲାଣି ଧାନ, ତାପରେ ପୁଣି 3 lakh ବଢେଇଗଲା। ମାନେ କଣ ୟାର ଇଣ୍ଟେନସନ ଟା କଣ? ସରକାର ଜାଣି ଶୁଣିକିରି ଏଇ ସବୁ ଜିନିଷ କରୁଛି। ପ୍ରତ୍ୟେକ RMC ମାର୍କେଟ ୟାର୍ଡକୁ ଯୋଉ ସେକ୍ରେଟାରୀ ମାନେ ଯାଉଛନ୍ତି, ପ୍ରତ୍ୟେକ ସେକ୍ରେଟାରୀ ପାଖାପାଖି 15-20 lakh ଦେଇକିରି ଆପଏଣ୍ଟମେଣ୍ଟ ପାଉଛନ୍ତି ପ୍ରତ୍ୟେକ ମଣ୍ଡିରେ, ଆପଣଙ୍କୁ ମୁଁ ଖୋଲା ଭାବରେ କହୁଛି। କାରଣ ସେଠି ଏତେ ପଇସା ଅଛି, ସେଇଥିରେ ସବ୍ କଲେକ୍ଟର ଠୁ ନେଇକିରି ବହୁତ ବଡ ବଡ ଅଫିସର ସେଥିରେ ଏସ୍ କରୁଛନ୍ତି। ଏଥିରେ ବି ପ୍ରିୟାପ୍ରିୟ ହଉଛି, ଏମାନେ ମଣ୍ଡିରେ ଧାନ କିଣା ତ ବ୍ୟବସ୍ଥା ଲାଗି ରହିଛି, କିନ୍ତୁ ଯେଉଁ ପ୍ୟାକ୍ସ ରହିଛି ବା ଲ୍ୟାମ୍ପସ ରହିଛି ବିଭିନ୍ନ ସ୍ଥାନରେ, ସେଥିରେ ନିଯୁକ୍ତି ପାଇଁ ମଧ୍ୟ ପ୍ରିୟାପ୍ରୀତି ତୋଷଣ ହେଉଛି। ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି। ସେତ ପ୍ରଦୀପ ପରିହିତ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତିକି ଖାଦ୍ୟଶସ୍ୟ ସାରା ଦେଶରେ ନଷ୍ଟ ହେଉଛି, ତା'ର 43% ହେଉଛି କେବଳ ଓଡ଼ିଶାରେ। କୁହାଯାଉଛି ଯେହେତୁ ଗୋଦାମ ଘର ନାହିଁ, ଏବଂ ସରକାର କହିଥିଲେ ବା BJD ଯିଏ ଶାସକ ଦଳ 2014 ନିର୍ବାଚନ ପୂର୍ବରୁ କହିଥିଲା ପ୍ରତି ପଞ୍ଚାୟତରେ ଗୋଦାମ ଘର କରାଯିବ, ଏବେ ଆପଣ ବାସ୍ତବ ଚିତ୍ର କ'ଣ ଦେଖୁଛନ୍ତି? ପ୍ରତି ପଞ୍ଚାୟତରେ ଗୋଦାମ ଘର ଅଛି? ବିଶେଷ କରି ଯଦି ଗୋଦାମ ଘର ନଥିବ ତାହେଲେ ଧାନ କିଣିକି ରଖିବେ କେଉଁଠି? ଇଏ ଗୋଟେ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ। ସେଇଥିପାଇଁ ବୋଧହୁଏ ଏମାନେ ଧାନ କିଣୁନାହାନ୍ତି ବା ଧାନ କିଣିଲା ପରେ ତାକୁ ରଖିପାରିବା ପାଇଁ ବ୍ୟବସ୍ଥା ନାହିଁ। ଏକଦମ ଠିକ୍ କଥା, ନବୀନ ବାବୁଙ୍କର ସରକାର, ବିଜୁ ଜନତା ଦଳର ସରକାର 22 ବର୍ଷ ଧରିକିରି ନିରବଚ୍ଛିନ୍ନ ହିସାବରେ ଏ ରାଜ୍ୟର ନେତୃତ୍ୱ ନେଲା, ଏବଂ 22 ବର୍ଷର ନେତୃତ୍ୱ ନେବା ପରେ ଆଜି ଯେଉଁ ସମସ୍ୟା ଅଛି, ଆପଣଙ୍କର ଧାନ ରଖିବା ପାଇଁ RMC ପ୍ୟାକ୍ସରେ ଗୋଦାମ ନାହିଁ, ସାର ଯେତେବେଳେ ଆସୁଛି ସାର ଦେବା ପାଇଁ ଚାଷୀଙ୍କ ପାଖରେ RMC ପ୍ୟାକ୍ସ ପାଖରେ ଗୋଦାମ ନାହିଁ, ଯେଉଁଥିପାଇଁ ସାରର ବି ବ୍ୟାପକ କଲାବଜାର ହେଉଛି, ଏବଂ ଚାଷୀ ଧାନ ଅଣ୍ଡରରେଟ୍ରେ ବିକିବା ପାଇଁ, କମ୍ ଦରରେ ବିକିବା ପାଇଁ କଟିନୀ ଛଟିନୀର ଶିକାର ହେବା ପାଇଁ ବାଧ୍ୟ ହେଉଛି। କେବଳ ମୁଁ ଶାନ୍ତିଭୂଷଣ ଭାଇ ଆପଣଙ୍କର ସହ ଗୋଟିଏ କଥାରେ ଏକମତ ନୁହଁ, ଯେଉଁଟା ଆପଣ କହୁଥିଲେ ଯେ ଏଇ ଯେଉଁ ଧାନ କିଣା ବିକାରେ ଅଫିସର ଏବଂ ମିଲର୍ସ ମାନଙ୍କର ସାର୍ଟକାଟ ଚାଲିଛି, ମଧୁଚନ୍ଦ୍ରିକା ଚାଲିଛି, ମିଲର୍ସ ଏବଂ ଅଫିସରଙ୍କର ମଧୁଚନ୍ଦ୍ରିକା ଏଠି ଚାଲି ନାହିଁ, ସିଧାସଳଖ ଓଡ଼ିଶା ସରକାର, ବିଜୁ ଜନତା ଦଳର ନେତା, ବଡ଼ ନେତାମାନଙ୍କର ଏବଂ ମିଲର୍ସ ମାନଙ୍କର ମଧୁଚନ୍ଦ୍ରିକା ଚାଲିଛି, ଏବଂ ଅଫିସର କିଛି ନୁହଁ। ଅଫିସର କେତେ ପଇସା ପାଉଛି? ଧରନ୍ତୁ ଅଫିସର ଯେତେ ଲୁଟ୍ ହେଉଛି, ସେ ଭିତରୁ ଗୋଟେ ସବ୍ କଲେକ୍ଟର, କଲେକ୍ଟର ଯିଏ ଅଛି ଆପଣଙ୍କ SESO SCSO, ଆପଣ କହିବା ପାଇଁ ଚାହୁଁଛନ୍ତି ପ୍ରଦୀପ ବାବୁ ଯେ ଏଠି ଅଫିସର ମିଲର ମଧୁଚନ୍ଦ୍ରିକା ନୁହେଁ, ଏଠି ମନ୍ତ୍ରୀ ମିଲର ମଧୁଚନ୍ଦ୍ରିକା?
एकदम सीधा सलख मंत्री सरकार सह मधुचंद्रिका अच्छी नहले खाली गोटे उदाहरण मुझे दौर विजेपुर जोटा हूँ आप मुख्यमंत्री नवीन पट्टनायक ठिया होते इस्तफा देलापर कहले रीता साहू को ठिया कराले लोक को कहले विजेपुर दायित्व मोर आप रीता साहू को भोट दिंतु व्यापक मात्रा लोके भोट दे कि जितेले आज से विजेपुर अवस्था साईपाली मंडी में आपंकर गोटे चौबीस लोकर आपणकर टोकन लैब्स खाईकि गोटे मिलर्स अच्छी बालगोपाल राइस प्रोडक्ट बोली गोटे मिलर्स अच्छी से मिलर्स 7000 क्विंटल धान उठेबा टैग पाई मात्र 2000 क्विंटल उठेला बाकी धान उठेला नहीं जो लैब्स है जिते चाषी मैंने कहे बिल्कुल से उठेला नहीं कलेक्टर कहे से बिल बाली गला नहीं मंत्री मिलर मधुचंद्रिका किंतु सेंट्रल टीम जो आसला से तो निश्चित भाव में गुमर फिटेची साधारण लोके कथा जानिबे चासी माने कथा जानिबे जे प्रकृत रे धान किणार जो व्यवस्था से दायी किए बहुत बहुत धन्यवाद प्रदीप बाबू आम सहित सामिल होते जदुमणि पाणिग्राही चासी नेता जदुमणि बाबू आपको बहुत बहुत धन्यवाद प्रदीप देवता सामिल होते आपको बहुत बहुत धन्यवाद किंतु गोटे कथा कहा जाए पारे जे ये धान किणार व्यवस्था लग रही जहाँ खरीफ्रे थिला जे एबे रबि रे तार पुनरावृत्ति होइछि धान बिक्री हो पार नहीं चाषी रास्तार धान गदा कर रही अपेक्षा करते पाई पड़ो के टोकन आसो से धान बिक्री करूँ बड़ कथा हूँ यही अव्यवस्थार गुमर जो फिटी सेंट्रल टीम रो रिपोर्ट आसी चारोटी जिले में ये जो रिपोर्ट से कई मिलर अफिसर मधुचंद्रिका जो चाषी हंत हो समय सर प्रश्नकाल को वेट रखा नमस्कार।